ହ୍ୟାଲୋ, ନମସ୍କାର। ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିକି ଭାବୁଛନ୍ତି, ଇଏ କ'ଣ ଡାଳପତ୍ର ନେଇ ଆସିଛି, ଡାଳପତ୍ରରେ କ'ଣ ବନେଇକି ଖୁଆଇବ ନା କ'ଣ? ହଁ ଆଜ୍ଞା, ମୁଁ ଆଜି ଆପଣମାନଙ୍କ ପାଇଁ ଡାଳପତ୍ର ନେଇକି ଆସିଛି। ମାନେ ଇଏ ହେଉଛି ଆମର କଲରା ପତ୍ର ଡଙ୍କ। ଏଥିରେ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ବନେଇବି। ଆପଣମାନେ ଏଇଟା ଖାଇବା ଦେହ ପାଇଁ ବହୁତ ଭଲ। ଆପଣଙ୍କ ଘରେ ଛୋଟ ପିଲାମାନେ ଯଦି ଥାଆନ୍ତି, ତାହେଲେ ଆପଣମାନେ ଏହା କରିକି ତାଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟା ଖାଇବାକୁ କରିକି ଦେଲେ ସେମାନଙ୍କର କୁର୍ମି ପାଇଁ କୁର୍ମି ମରିଯିବ। ମୁଁ ଏଇ କଲରା ପତ୍ରକୁ ଧୋଇକି ପରିଷ୍କାର ଭାବରେ, ଭଲ ଭାବରେ ଧୋଇଦେଲି ଆଉ ଛୋଟ ଛୋଟ କରି କାଟିନେଲି। ଏଥିସହିତ ମୋ ପାଖରେ ଦେଶୀ ପିଆଜ ଥିଲା। ଦେଶୀ ପିଆଜକୁ ମଧ୍ୟ ମୁଁ ଚୁନ ଚୁନ କରି କାଟିକି ଏଥିରେ ଆଡ଼୍ କରିନେଲି। ତାପରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ନେଇ ପୁରା ଫାଇନଲି ଚପ୍ କରିକି ପକାଇ ଦେଇଛି। ଆପଣମାନଙ୍କୁ ଯଦି ଛୋଟ ପିଲାକୁ ଦେଉଥାନ୍ତି, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ। ବଡ଼ ପିଲା ଲୋକମାନେ ମଧ୍ୟ ଏହାକୁ ଖାଇପାରିବେ। ଏଇ କଲରା ଯେହେତୁ ପିତା, ଟିକେ ମିଠା ଲାଗିବା ପାଇଁ ମୁଁ ସେଥିରେ ଟିକେ ଆଳୁ, କିଛି ଦେଶୀ ଆଳୁ ମୋ ପାଖରେ ଥିଲା, ଦେଶୀ ଆଳୁକୁ କାଟିକି ମୁଁ କିଛି ଦେଇଦେଲି। ଗୋଟେ ଚାମଚ, ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ, ଗୋଟେ ବଡ଼ ଚାମଚ ଆରାରୁଟ୍ ପାଉଡ଼ର, ଗୋଟେ ଛୋଟ ଚାମଚ ବେସନ, ଗୋଟେ ଚାମଚ ମଇଦା। ତା ସହିତ ମୁଁ କିଛି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡକୁ ଆଡ଼୍ କରିନେଲି। ତାପରେ ୟାକୁ ମୁଁ, ମୋ ପାଖରେ ଥିଲା ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡକୁ ମୁଁ ଏଥିରେ ଆଡ଼୍ କରିଦେଲି। ମୁଁ ଏଇଟା ଇନଷ୍ଟାଣ୍ଟଲି ବନଉଛି। ଆପଣମାନେ ଯଦି ଆକୁ ବନେଇବାକୁ ଚାହୁଁଥିବେ, ତାହେଲେ ଆପଣ ଚାଉଳକୁ ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ରଖିଥିବେ। ତାକୁ ବାଟି ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ମୁଁ ପାଣି ଟିକେ ଏଥିରେ ନେଇ ଦେଉଛି। ଦେଖିଲା ବେଳକୁ ମୋର ଷ୍ଟ୍ରେକ୍ଚର୍ ଆସିଲା ନାହିଁ। ସେଥିପାଇଁ ମୁଁ ଭାବିଲି ଏଥିରେ ଆଉ ଦେଢ଼ ଚାମଚ ଆରାରୁଟ୍ ପାଉଡ଼ର ଏଥିରେ ମୁଁ ଆଡ଼୍ କରିନେଲି। ଆପଣମାନେ ଯଦି ଚାଉଳ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନାଉଛନ୍ତି, ତାହେଲେ ସେଇଟା ବି ଟିକେ ଟେଷ୍ଟ ଲାଗେ। ଏଇଟା ଯେହେତୁ ଇନଷ୍ଟାଣ୍ଟଲି ହେଉଛି, ଏଇଟା ଏମିତି ଉପାୟରେ ବି ଆପଣ ବନେଇ ପାରିବେ। ଦୁଇଟି ଉପାୟରେ ଆପଣ ବନେଇ ପାରିବେ। ମୁଁ ପାଣି ଟିକେ ପକାଇ ଆକୁ ଗୋଟେ ମୋଟା ଷ୍ଟ୍ରେକ୍ଚର୍ ନେଇ ଆସିଲି। ଗୋଟେ ଏ ଭିତରେ ମୁଁ ଗୋଟେ, ମୋ ପାଖେ ଆଇରନ୍ର ଗୋଟେ ତାୱା ଥିଲା, ରେଗୁଲାର ଯେଉଁଟା ଆମେ ଘରେ ୟୁଜ୍ କରୁଛୁ, ସେଇ ତାୱାରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍, ଫ୍ରିଡ଼ମ୍ର ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିନେଲି। ତାପରେ ଏଇ ଯେଉଁ ବେଟର୍ଟା ବନେଇଥିଲି, ତାକୁ ଗୋଟେ ଛୋଟ ଛୋଟ ଟିକି ଆକାରରେ ମୁଁ ଏଇ ତାୱା ଉପରେ ଛୋଟ ଛୋଟ ଟିକି ଆକାରରେ ସେପ୍ ଦେଇକି ଆକୁ ଟିକେ ଭାଜି ନେବି। ଆକୁ ଟିକେ ଡ୍ରାଏ ରୋଷ୍ଟ କରିବା, କାହିଁକି ନା କଲରା ଯେହେତୁ ପିତା ଲାଗେ, ଟିକେ ଡ୍ରାଏ ରୋଷ୍ଟ କଲେ ସେଇଟା ତା'ର କିଛି ଅଂଶ ଟିକେ ମରିଯାଏ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗେ। ଆଉ ମୁଁ ଲେଉଟେଇ ପାଉଟେଇ କରିକି ସବୁଆଡ଼େ ବୁଲେଇକି ଏଇ ପିଠା, ଏଇ ଟିକିକୁ ରେଡ଼ି କରିନେଲି। ଏବେ ମୋର ଟିକି ରେଡ଼ି ହେଇଗଲା। ଆପଣମାନେ ଯଦି କେବେ ଏଇ ଟିକି କରି ଖାଇଥାନ୍ତେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ କେଉଁ ଉପାୟରେ ଏହା ବନେଇଲେ ଆଉ ସ୍ୱାଦିଷ୍ଟ ଅଧିକ ଲାଗିବ। ମୋ ପାଖେ ଦୁଇଟି ଦେଶୀ ପିଆଜ ଥିଲା। ମୁଁ ଦେଶୀ ପିଆଜ ସହିତ ଲୁଣ ସହିତ ତାକୁ ସର୍ଭ କରିନେଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।